ବର୍ଷା ଋତୁ ଉପକ୍ରମ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ ଗ୍ରୀଷ୍ମ ଋତୁ ପରେ ଧରାପୃଷ୍ଠକୁ ବର୍ଷା ଋତୁ ଆସେ ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ ବର୍ଣ୍ଣନା ଆକାଶରୁ ଘନ ଘନ ବର୍ଷାପାତ ସହ ବର୍ଷା ଋତୁ ପୃଥିବୀକୁ ଓହ୍ଲାଇ ଆସେ ଅବିରତ ବର୍ଷାପାତରେ ପୋଖରୀ ଗାଡ଼ିଆ ନଈ ନାଳ ଆଦି ପାଣିରେ ପୂରିଯାଏ ଗ୍ରୀଷ୍ମ ଦିନେ ଶୁଖିଯାଇଥିବା ତରୁଲତା ସବୁଜ ପତ୍ରରେ ଭରିଯାଏ ପଡ଼ିଆ ପ୍ରାନ୍ତର ସବୁଠି ସବୁଜିମା ହସି ଉଠେ ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ ଆକାଶରେ କଳାହାଣ୍ଡିଆ ମେଘ ଭିତରେ ବିଜୁଳିର ଚମକ ସହ ଘଡ଼ଘଡ଼ିର ନାଦ ପ୍ରାଣରେ ଚମକ ସୃଷ୍ଟି କରେ ବିଭିନ୍ନ ପକ୍ଷୀ ନିଜ ନିଜ ନୀଳରେ ଭୟରେ ଆଶ୍ରୟ ନେଉଥିବା ବେଳେ ମୟୂର ବର୍ଷଣମୁଖୀ ମେଘକୁ ଦେଖି ଆନନ୍ଦରେ ନୃତ୍ୟ କରେ ପ୍ରାଣୀ ଉଦ୍ଭିଦ କୀଟପତଙ୍ଗ ସଭିଏ ଏହି ଋତୁକୁ ସ୍ୱାଗତ କରନ୍ତି ଅପକାରିତା ଏହି ଋତୁରେ ଅଧିକ ବର୍ଷା ଫଳରେ ନଦୀମାନଙ୍କରେ ବନ୍ୟା ଆସେ ବନ୍ୟାରେ କେତେ ଚାଷ ଜମିରୁ ଫସଲ ଧୋଇ ହୋଇଯାଏ କେତେ ଲୋକଙ୍କ ଘର ଦ୍ୱାର ଭାସିଯାଏ କେତେ ଗୃହପାଳିତ ପଶୁ ସରିସ ରୂପ ଭାସିଯାଇ ମୃତ୍ୟୁବରଣ କରନ୍ତି ବନ୍ୟାର ବିଭୀଷିକା ପ୍ରାଣରେ ଭୟ ସଞ୍ଚାର କରେ ଉପକାରିତା ବାଡ଼ି ବଗିଚାରେ ନାନା ପ୍ରକାରର ପନିପରିବାର ହାଟ ବସେ ଚାଷ ଜମି ସବୁଜ ଧାନ ଗଛରେ ହସି ଉଠେ ଜୁଇ ଜାଇ କିଆ କେତକୀ ରଙ୍ଗଣୀ ମାଳତୀ ଚମ୍ପା ଆଦି ଫୁଲମାନେ ନିଜ ନିଜର ରୂପରଙ୍ଗ ଦେଖାଇ ହୁଅନ୍ତି ଗାଁରେ କୃଷକମାନେ ବିଲରେ ନିଜ ନିଜ ଚାଷ ଜମିରେ ଚାଷ କାମ କରୁଥିଲାବେଳେ ଛୋଟ ପିଲାମାନେ କାଗଜରେ ଡଙ୍ଗା ତିଆରି କରି ବର୍ଷା ପାଣିର ସୁଅରେ ଭସାଇ ଆନନ୍ଦରେ ନାଚି ଉଠନ୍ତି ତ କେତେବେଳେ ସବୁଜ ଘାସ ଭିତରୁ ସିନ୍ଦୁର ବଳା ସାଧବ ବୋହୂ ସହିତ ଖେଳରେ ମାତି ଯାଆନ୍ତି ପର୍ବପର୍ବାଣି ଏହି ଋତୁରେ ବଡ଼ ଠାକୁରଙ୍କ ରଥଯାତ୍ରା ରାକ୍ଷୀ ପୂର୍ଣ୍ଣିମା ଗଣେଶ ପୂଜା ଆଦି ପର୍ବପର୍ବାଣୀକୁ ଲୋକମାନେ ମହା ଆନନ୍ଦରେ ପାଳନ କରନ୍ତି ବର୍ଷା ଋତୁ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ବହୁତ ଉପକାରୀ ବର୍ଷା ଋତୁ ସଭିଙ୍କ ଲାଗି ମଙ୍ଗଳଦାୟକ ଋତୁ ଏଥିପାଇଁ କୁହାଯାଏ ବର୍ଷା କାଳ ଅଟେ ମଙ୍ଗଳକାରୀ ପାଳୋଇ ପରାଜାଙ୍କୁ ପରସିବାରି